हे मोर प्रिय भाई बंधु कुटुंब ज्योतिष शास्त्र आलोचना सभा को आपण समस्त को विनम्र आमंत्रण। आज आमे आलोचना करिबा भूदहन आसंता काली उपरे। आज परा शेष रज, आसंता काली भूदहन हेले रज पान पोड़ पिठा डोली इत्यादि इत्यादि मध्यरे आपण किछि आनंद पाइचंती ना ना शुणु। जून 17 तारीख बुधवार सूर्योदय हेबे 5:09 परे, सूर्य अस्त दिवे 6:25 परे, मंद समय रहिबो 11:41 रु 1:29, तिथि तृतीया। एणु आज पोटल खाइबा मना, खाइबानी। आज से माने बुधवार दिन पोटल खाइबानी। खाइले औषध खाइबा कौन। आउ आज 8:13 जाए चंद्र मिथुन राशि रहिबे। तापरे 8:14 को से कर्कट को जिवे। हौ तांको इच्छा, से कोठी रहिबे कुआडे जिवे। आमे किंतु इच्छा करिचे आज राशि सूत्र शुणिबा। मेष राशि जून 17 तारीख बुधवार मेष राशि द्विजा नक्षत्र दिन 1:37 जाए शुभ। आज अशांत हेला बड़ी समय आसी। अशांत अशांत अशांत। सकाळ 8:13 परे अति अशुभ समय आसीबो। देह खराब हेबो, आय अमल कमिजिबो, विविध समस्या परे समस्या घनई आसीबो। मात्र 8:13 जाए कौनसी समस्या नहीं। आर्थिक अवस्था सचल रहिबो। हेले 8:13 जाए भ्रातृ विवाद हेबो, भाई भाई मध्यरे कलह हेबो। वृष राशि जून 17 तारीख बुधवार वृष राशि रोहिणी नक्षत्र दिन 1:30 जाए शुभ। आज 24 घंटा वृष राशि जनता धन को नहीं मजा करिवे, धन को नहीं स्वप्न देखिवे, धन उपरे आलोचना करिवे। कारण आज लाभ आउ आय। आज अर्थ लाभ जोग अच्छी। सकाळ 8:13 जाए मानसिक अशांति घनीभूत हेबो। 8:13 जाए मन ठीक रहिबनी, विचलित हेबो, आकुल व्याकुल हेबो, अन्य को संदेह करिबो इत्यादि। समस्त को संदेह करिबो। मात्र 8:13 परे आर्थिक मानदंड सुदृढ़ हेबो, मानसिक शांति फेरी आसीबो, भ्रातृ विवाद मुंड टेकिबो, अन्यान्य सबु दिगरु भल मिलिबो। धन कथा जहाँ मु कहली से धनलक्ष्मी बड़ अभिमानिनी, तांको टिके खोसाम दरकार। जदि यथा समय यथा स्थान यथोचित बुद्धि विवेक ज्ञान प्रयोग करिवे और समुचित श्रम करिवे, से शारीरिक हो पारे बा मानसिक हो पारे बा उभय हो पारे। ताहले से महालक्ष्मी आपण को अनुसरण करिवे, आपण घर को आसीबे, आपण भंडार पुरी जीव। आलस्य त्याग करंतु। जय हो। मिथुन राशि
ଜୁନ୍ 17 ତାରିଖ ବୁଧବାର ମିଥୁନ ରାଶି ଆର୍ଦ୍ରା ନକ୍ଷତ୍ରର ଦିନ 1:37 ଯାଏ ଶୁଭ। ଲାଭ ଲାଭ ଲାଭ। ଆଜି ସକାଳ 8:13 ଯାଏ ଏହି ମିଥୁନ ରାଶିର ଜନତାଙ୍କୁ ସର୍ବବିଧ ସୁବିଧା ମିଳିବ। ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। 8:13 ପରେ ମାନସିକ ସନ୍ତୁଳନ ସୃଷ୍ଟି ହେବ। ଅସ୍ଥିର ମନ ପାଇଁ ବହୁ ସମସ୍ୟା ସୃଷ୍ଟି ହେବ। ଦେହ ଠିକ୍ ରହିବ। ଆୟ ମଧ୍ୟମ ଧରଣର ହେବ, କିନ୍ତୁ ମନ ଅସୁସ୍ଥ ରହିବ। ମନ ପାଇଁ ବିଘ୍ନ ସୃଷ୍ଟି ହେବ। କର୍କଟ ରାଶି ଜୁନ୍ 17 ତାରିଖ ବୁଧବାର କର୍କଟ ରାଶିର ଘାତବାର ପୁଷ୍ୟା ନକ୍ଷତ୍ରର ଦିନ 1:37 ଯାଏ ଶୁଭ। ସମ୍ମାନ ବୃଦ୍ଧି ହେବ। ସକାଳ 8:13 ପରେ ସେ ଯାଏ ଦେହ ମନ ମୁଣ୍ଡ ଠିକ୍ କାମ ଦେବନି। ଶାନ୍ତି ବ୍ୟାହତ ହେବ। 8:13 ପରେ ଦେହ ଭଲ ହୋଇଯିବ। ମୁଣ୍ଡ ଓ ମନ ଶାନ୍ତ ହୋଇଯିବ। ଆଉ ସବୁ ଲୋକେ ଆଦର ମମତା ଦେବେ। କର୍ମ ପ୍ରତି ଆଗ୍ରହ ଆସିବ। ଯଦି ଆପଣ ବୁଦ୍ଧିମାନ ଓ ଉତ୍ତମ ଲୋକ, ତେବେ ଜୀବନର ସମସ୍ତ ସୁଖ ଶାନ୍ତି ସହଜରେ କରଗତ କରିପାରିବେ। ମାନେ ନିଜ ବୁଦ୍ଧି ବଳ ବିବେକ ମାଧ୍ୟମରେ ସମସ୍ତଙ୍କ ଓଠରେ ହସ ଫୁଟାଇବେ। ସମସ୍ତଙ୍କୁ ଆଦର ମମତା ଦେବେ। ନିଜ କର୍ମ ପାଇଁ ଶ୍ରମ ଦେବେ, ସମୟ ଦେବେ। ତେଣୁ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ଦୟା ହେବ। ହେଲେ କର୍କଟ ରାଶିର ଲୋକଙ୍କର ଗଲା ସଂକ୍ରାନ୍ତି ପୂର୍ବ ମାସ, ଜ୍ୟେଷ୍ଠ ମାସ, ସେଠି ବାଧକ ସ୍ଥାନରେ ଥିଲେ କିଏ? ରବି। ଏବେ ବ୍ୟୟ ସ୍ଥାନରେ। ସଂକ୍ରାନ୍ତି ଗଲା କାଲି, ମିଥୁନ ସଂକ୍ରାନ୍ତି। ମିଥୁନ ଘର ହେଉଛି କର୍କଟର ବ୍ୟୟ ସ୍ଥାନ। ପୁଣି ଶତ୍ରୁ ବୁଧର ଘର। ଏ ମାସରେ ଟିକେ ଜଗି ରଖି ସବୁ କାମ କରିବେ। ଶତ୍ରୁ ଯେମିତି ହଇରାଣ କରେ, ଏ ମାସରେ ସବୁ କାର୍ଯ୍ୟରେ ସବୁ କାମରେ ସବୁଥିରେ ହଇରାଣ ହେବେ। ବ୍ୟୟ ପ୍ରାୟ ହେବ। ସ୍ୱାସ୍ଥ୍ୟ ହାନି ହେବ, ସମ୍ମାନ ହାନି ହେବ, ଅର୍ଥ ହାନି ହେବ। କିନ୍ତୁ ଯିଏ ବୁଦ୍ଧିମାନ, ଯିଏ ବିବେକୀ, ସେ ତା'ର କଳ କୌଶଳ କରି ହୁଏତ ସୁଖ ଲାଭ କରିପାରେ। ଏବେ ଆମେ ଆଲୋଚନା କରିବା ସିଂହ କଥା। ଜୁନ୍ 17 ତାରିଖ ବୁଧବାର ସିଂହ ରାଶି ପୂର୍ବ ଫାଲ୍ଗୁନ ନକ୍ଷତ୍ରର ଦିନ 1:37 ଯାଏ ଶୁଭ। ବ୍ୟୟ ବୃଦ୍ଧି ହେବ। ଆଜି ସକାଳ 8:13 ପରେ ବ୍ୟୟ ବୃଦ୍ଧି ହେବ। ବ୍ୟୟ ବଢ଼ିଯିବ। ଖର୍ଚ୍ଚାନ୍ତ ହେବେ। 8:13 ଯାଏ ଶୁଭ ସମୟ ଅଛି। ଦେହ ମନ ମୁଣ୍ଡ ସୁସ୍ଥ ରହିବ। ଆୟ ଅମଳ ବି ଲବ୍ଧ ହେବ। ମାତ୍ର 8:13 ଠାରୁ ଆକାଶ ମେଘାଚ୍ଛନ୍ନ ହେବ। ମାନେ ଅସମୟ ଆସିବ। 8:13 ଯାଏ ଭଲ। 8:13 ଠାରୁ ମନ୍ଦ ସମୟ ଆସିବ। ଦେହ ପରାସ ଲାଗିବ। ମୁଣ୍ଡ ବିନ୍ଧିବ। ଦରଜ ହେବ। ଜ୍ୱର ଆସିବ। ଅସୁସ୍ଥ ହେବେ। ବ୍ୟୟ ବଢ଼ିଯିବ। ଆୟ କମିଯିବ। ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। କଜିଆ ହେଲା ଭଳିଆ ପରିବେଶ ସୃଷ୍ଟି ହେବ। ସକାଳ 8:13 ଯାଏ ସିଂହ ରାଶିର ଭଲ। 8:13 ପରେ ମନ୍ଦ ସମୟ ଆସିବ। ଜୁନ୍ 17 ତାରିଖ ବୁଧବାର କନ୍ୟା ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଏଣୁ ସାବଧାନ। ହସ୍ତା ନକ୍ଷତ୍ରର ଦିନ 1:37 ଯାଏ ଶୁଭ। ଯେଣୁ ଦେହ ମନ ମୁଣ୍ଡ ଆଜି ବୃତ୍ତି ବେଉସା ସେବା ଆଦି ଦିଗରେ ଲାଗିବ। ତେଣୁ ସବୁ ଦିଗରେ ଆଜି ସୁସ୍ଥ ବାତାବରଣ ସୃଷ୍ଟି ହେବ। ମାନେ ଦେହ ମନ ମୁଣ୍ଡକୁ ଲଗେଇ ଆପଣ ଆଜି ବୃତ୍ତି ବେଉସା ସେବା ବାଣିଜ୍ୟ ଚାକିରି ଚାଷରେ ଲାଗି ପଡ଼ିବେ।
ଯେ ତେଣୁ ଆଜି ପ୍ରଫୁଲ୍ଲିତ ରହିବେ। 8ଟା 13 ଯାଏ, ସକାଳ 8ଟା 13 ଯାଏ ସବୁ ପୂର୍ବପରି ଠିକ୍ଠାକ୍ ରହିବ। ସକାଳ 8ଟା 13 ପରଠାରୁ ନୂତନ ଆୟପଥ ଖୋଲିଯିବ। ଯଦି ଯଥା ସ୍ଥାନରେ ଯଥା ସମୟରେ ଯଥୋଚିତ ବୁଦ୍ଧି ବିବେକ ଦେଇ ଆଉ ଶ୍ରମ କରିବେ, ସମୟର ବିନିଯୋଗ କରିବେ, ତାହେଲେ ଆପଣଙ୍କୁ ଯଥେଷ୍ଟ ପରିମାଣରେ ଧନ ମିଳିଯିବ, ବଢ଼ିଆ ରୋଜଗାର ହେବ, ଅଧିକ ଆୟ ହେବ, ଦେହ ସୁସ୍ଥ ରହିବ, 5 ଲୋକରେ ଜଣେ ବୋଲି ଗଣ୍ୟ ହେବେ। ତୁଳା ରାଶି ଜୁନ୍ 17 ତାରିଖ ବୁଧବାର, ତୁଳା ରାଶି ସ୍ୱାତି ନକ୍ଷତ୍ରର ଦିନ 1:37 ଯାଏ ଶୁଭ। ବନ୍ଧୁ ଲାଭ ଯୋଗ ଅଛି ଆଜି, ତଥାପି ସକାଳ 8ଟା 13 ଯାଏ ମୌନ ରୁହନ୍ତୁ। 8ଟା 13 ଯାଏ ମୌନ ରୁହନ୍ତୁ, ନୀରବରେ ନିଜ କାମ କରନ୍ତୁ, ଉଚ୍ଚବାଚ କରନ୍ତୁନି। ଯଦି ଚାହୁଁଛନ୍ତି ତାହେଲେ କାହାକୁ ଉଦ୍ଧାର ମାଗନ୍ତୁନି, କାହାକୁ ପରାମର୍ଶ ଦିଅନ୍ତୁନି, ଆଗ ବୋଲା କି ଆଗ ଚଲା ହୁଅନ୍ତୁନି। 8ଟା 13 ପରେ ପାଗ ବଦଳିଯିବ, ଭାଗ୍ୟର ପରିବର୍ତ୍ତନ ହେବ। ବନ୍ଧୁ ମିଳନ, ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ, ମିତ୍ର ସଙ୍ଗାତ, ପ୍ରିୟଜନ ପରିଜନ ସମସ୍ତେ ଆଦର କରିବେ। ସକାଳ 8ଟା 13 ପରେ ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ, ମିତ୍ର ସଙ୍ଗାତ, ପ୍ରିୟଜନ ଓ ପରିଜନ ସମସ୍ତେ ଆଦର କରିବେ। କର୍ମ ଚଞ୍ଚଳ ରହି ରୋଜଗାରରେ ମନ ଦେବେ, ଆୟ ଅମଳ ଭଲ ହେବ, ଦେହ ପା ସୁସ୍ଥ ରହିବ। ଯଦି ଯଥା ସମୟରେ ଯଥୋଚିତ ବୁଦ୍ଧି ବିବେକ ବଳ କଳ କୌଶଳ ଖଟେଇ ପାରିବେ, ତାହେଲେ ଧନୀ ହେଇଯିବେ। ହଁ, ବିଛା ରାଶି ଜୁନ୍ 17 ତାରିଖ ବୁଧବାର, ବିଛା ରାଶି ମହିଳାଙ୍କର ଘାତ ଚନ୍ଦ୍ର, ସାବଧାନ। ଅନୁରାଧା ନକ୍ଷତ୍ରର ଦିନ 1:37 ଯାଏ ଶୁଭ। ଆଜି ସକାଳ 8ଟା 13 ଯାଏ ବିବିଧ ସମସ୍ୟା ରହିବ। ଅସୁସ୍ଥ ହେତୁ ବିରକ୍ତ ବୋଧ ହେବ, ଆୟ ଅମଳ ହେବନି। ମାତ୍ର 8ଟା 13 ପରଠାରୁ ଧୀରେ ଧୀରେ ଦେହ ମୁଣ୍ଡ ମନ ସୁସ୍ଥ ହେବ, ଆୟ ଅମଳ ସାଧାରଣ ହେବ। ତଥାପି ଜଗି ରଖି ଚଳିବାକୁ ପଡ଼ିବ, ନୀରବତା ରକ୍ଷା କରନ୍ତୁ, ଆଗ ଚଲା କି ଆଗ ବୋଲା ହୁଅନ୍ତୁ ନାହିଁ। କଥା ବହୁତ ଶୁଣନ୍ତୁ ଆଉ କମ୍ କୁହନ୍ତୁ, ନହେଲେ ଅପମାନିତ ହୋଇପାରନ୍ତି। ଶୁଖିଲାଟାରେ ଗୋଡ଼ ଖସିଯିବ, ମୁହଁ ମାଡ଼ି ପଡ଼ିବେ। ଯେତେ ଚୁପ୍ ରହନ୍ତୁ ଆଉ ଭାବିଚିନ୍ତି ଯାହା କହିବାଟା କହନ୍ତୁ। ବିଶେଷ କ୍ଷେତ୍ରରେ ଯିଏ ଯାହା କହୁଛି ହଁ ମାରି ଦିଅନ୍ତୁ, କାମ ସରିଲା। ଏବେ ଧନୁ କଥା ଶୁଣିବା। ଜୁନ୍ 17 ତାରିଖ ବୁଧବାର, ଧନୁ ରାଶି ପୂର୍ବାଷାଢ଼ା ନକ୍ଷତ୍ରର ଦିନ 1:37 ଯାଏ ଶୁଭ। ଆଜି ଆଘାତ ପ୍ରାପ୍ତି ହେବ, ଧକ୍କା ହେବ, ଶାରୀରିକ ଯନ୍ତ୍ରଣା ହେବ, ରୋଗ ବ୍ୟାଧି ହେବ, ମନ୍ଦ ସମୟ ଥିବା ଯାଏ। ହେଲେ ମାନେ ସକାଳ 8ଟା 13 ଠାରୁ ଏ ଦୁଃସମୟ ଆସିବ। 8ଟା 13 ଯାଏ ଟିକେ ଭଲ, 8ଟା 13 ପରଠାରୁ ଦୁଃସମୟ ଆସିବ, ମାନେ ଏଇସବୁ ସମସ୍ୟା ହେବ। ଏଣୁ ସାବଧାନ। ସଙ୍କଟ ମୋଚନ ହନୁମାନଙ୍କୁ ସ୍ମରଣ କରନ୍ତୁ। ଓଂ ହଂ ହନୁମତେ ନମଃ, ଏ ମନ୍ତ୍ର ବାରମ୍ବାର କୁହନ୍ତୁ। ଓଂ ହଂ ହନୁମତେ ନମଃ। ସକାଳ 8ଟା 13 ଯାଏ କୌଣସି ଅସୁବିଧା ନାହିଁ, ଆୟ ଅମଳ ବଢ଼ିଆ ହେବ, ଦେହ ପା ସୁସ୍ଥ ରହିବ। ସକାଳୁ ସକାଳୁ ଭଲରେ ଯିବ। 8ଟା 13 ପରେ ବିବିଧ ସମସ୍ୟା ହେବ, ଜାଣିଲେ ଧକ୍କା ହେବ, ଆଘାତ ହେବ, କ୍ଷତି ହେବ,
ଏଣୁ ଦୂରଯାତ୍ରା କରନ୍ତୁ ନାହିଁ। 8ଟା 13 ପରେ ଯାନ ବାହନର ବ୍ୟବହାର କରନ୍ତୁ ନାହିଁ। ଘରେ ରହିଲେ ବି ବସିଲା ଉଠିଲା ସମୟରେ ଜଗି ରଖି ଉଠନ୍ତୁ। ହୁଏତ ଉପରେ ଝରକାର କବାଟଟା ମେଲା ହେଇଥିବ, ମୁଣ୍ଡ ବାଡ଼େ ହେଇଯିବ, ସାବଧାନ। ମକର ରାଶି ଜୁନ 17 ତାରିଖ ବୁଧବାର। ମକର ରାଶିର କୌଣସି ନକ୍ଷତ୍ରର ଅସୁବିଧା ନାହିଁ। ଆଜି ପ୍ରୀତିବୃଦ୍ଧି ଦିବସ, ମାନେ ଆପଣଙ୍କ ପ୍ରତି ବହୁ ଲୋକଙ୍କର ଆଶା ଭରସା ବଳବତ୍ତର ରହିବ ଯେ ଆପଣ ଜଣେ ଭଲ ଲୋକ। ମକର ରାଶିର ଜନତାଙ୍କୁ ଆଜି ସର୍ବସାଧାରଣ ପ୍ରଶଂସା କରିବେ। ସମସ୍ତଙ୍କ ମୁଖରେ ତାଙ୍କର ଗୁଣଗାନ ହେବ। ଯଦି ସତରେ ଆପଣ ଭଲ ଲୋକ, ତେବେ ଭଲ ମଣିଷ ହୋଇଯାଆନ୍ତୁ। ବଡ଼ ହେବା ଭଲ କଥା, ଭଲ ହେବା ସବୁଠୁ ବଡ଼ କଥା। ଏ ମନ୍ତ୍ର ଯେମିତି ମନେ ରହେ, ବଡ଼ ହେବା ଭଲ କଥା, ଭଲ ହେବା ସବୁଠୁ ବଡ଼ କଥା। ଯେମିତିକି ଆପଣ ପଛରେ କେହି ଆପଣଙ୍କର କୃତ୍ସା ରଟନ ନ କରୁ। ସମସ୍ତେ ଆପଣଙ୍କୁ କୁହନ୍ତୁ, ଆହା, ତ ମଣିଷ ଭିତରେ ମଣିଷଟିଏ, ସେ ତ ମଣିଷ ଭିତରେ ମଣିଷଟିଏ ହେଇପାରିଲେ ସିନା ହବ। ଆବାଳ ବୃଦ୍ଧ ବନିତା ଆପଣଙ୍କର ଶ୍ରଦ୍ଧା ଭାଜନ ହେବେ। ଆପଣଙ୍କୁ ଶ୍ରଦ୍ଧା ପ୍ରେମ ଫୁଲ ଦେଇ ପୂଜା କରିବେ। ସକାଳ 8ଟା 13 ଯାଏ ଲାଭରେ ରହିବେ। ବିବିଧ ସାମାଜିକ ଲୌକିକ ଲାଭ ହେବ। 8ଟା 13 ପରଠାରୁ ଆୟର ଧାରା ବଢ଼ିଯିବ। ସେଥିପାଇଁ ଏବେଠୁ ସଜବାଜ ହୁଅନ୍ତୁ। ମାନେ ଯଥା ସ୍ଥାନରେ, ଯଥା ସମୟରେ, ଯଥୋଚିତ ବୁଦ୍ଧି ବିବେକର ବିନିଯୋଗ କରନ୍ତୁ। ଦେଖିବେ କେତେ ବ୍ୟାଗ୍ ଟଙ୍କା ଆପଣ ଘରକୁ ଆଣିବେ। ସଞ୍ଚୟ କରି ସାରିଲା ପରେ ବି ମନ ଆହୁରି ଇଚ୍ଛା ହେବ ଟିକେ କାହାକୁ ଦବା। ଏବେ ଦେଖିବା କୁମ୍ଭ ରାଶି ଜୁନ 17 ତାରିଖ। କୁମ୍ଭ ରାଶି ମହିଳାଙ୍କର ଘାତ ଚନ୍ଦ୍ର, ଏଣୁ ସାବଧାନ। ଶତଭିଷା ନକ୍ଷତ୍ରର ଦିନ 1ଟାଏ 37 ଯାଏ ଶୁଭ। ଯଦି ଆପଣ ଅମୂଲ୍ୟ ଧନ ଦାନ କରୁଥାନ୍ତି, କୁମ୍ଭ ରାଶି ଲୋକ ସମୁଦାୟକୁ କୁହାଯାଉଛି, ଯଦି ଆପଣ ସତରେ ଅମୂଲ୍ୟ ଧନ ଦାନ କରୁଥାନ୍ତି, ବୁଝିପାରିଲେନି? ଅମୂଲ୍ୟ ଧନ ହେଉଛି ବା ବିଦ୍ୟା। ସେ ଅମୂଲ୍ୟ ଧନ କିଏ ଦାନ କରେ? ଆଚାର୍ଯ୍ୟ, ଗୁରୁ, ପ୍ରାଧ୍ୟାପକ, ଅଧ୍ୟାପକ, ଶିକ୍ଷକ ଆଉ ପିତାମାତା। ଯେଉଁମାନେ ଶିକ୍ଷା ଦାନ କରନ୍ତି ସେମାନେ ଅମୂଲ୍ୟ ଦାତା। ଯଦି ଆପଣ ଅମୂଲ୍ୟ ଧନ ଦାନ କରୁଥାନ୍ତି, ମାନେ ପାଠ ପଢ଼ାଉଥାନ୍ତି, ପ୍ରାଧ୍ୟାପକ, ଅଧ୍ୟାପକ, ଆଚାର୍ଯ୍ୟ, ଗୁରୁ, ଶିକ୍ଷକ ବା ପୁରୋହିତ ହୋଇଥିବେ, ତେବେ ଆପଣଙ୍କୁ ଏହି ସୁକର୍ମରୁ ବିପୁଳ ପ୍ରଶଂସା, ଯଥେଷ୍ଟ ଧନ, ପ୍ରଚୁର ସମ୍ମାନ ମିଳିବ। ଆଜି ସମସ୍ତ ଗୁରୁଙ୍କୁ ସବୁକିଛି ମିଳିଯିବ ଯଦି ସିଏ କୁମ୍ଭ ରାଶିର ହୋଇଥିବେ। ସକାଳ ବେଳା 8ଟା 13 କେବଳ ବିବିଧ ସୁଖ ପାଉଥିଲେ। 8ଟା 13 ଠାରୁ କରିଥିବା ଓ କରିବାକୁ ଥିବା ଯୋଜନା ଫଳବତୀ ହେବ। ଧନାଗମର ମାର୍ଗ ଉନ୍ମୁକ୍ତ ରହିବ। ଆଜି ବଢ଼ିଆ ଦିନ। ସମ୍ମାନ ପାଇବେ, ଆଦର ପାଇବେ, ମମତା ପାଇବେ, ପ୍ରେମ ପାଇବେ, ସ୍ନେହ ପାଇବେ, ଧନ ପାଇବେ, ଜନ ପାଇବେ, ମନ ପାଇବେ, ଜ୍ଞାନ ପାଇବେ। କୁମ୍ଭ ରାଶି ପାଇଁ ଏକ ଅଭୂତପୂର୍ବ ଦିନ ଆଜି। ମୀନ ରାଶି ଜୁନ 17 ତାରିଖ। ମୀନ ରାଶି ଉତ୍ତର ଭାଦ୍ର ନକ୍ଷତ୍ରର ଦିନ 1ଟାଏ 37 ଯାଏ ଶୁଭ। ସ୍ୱାସ୍ଥ୍ୟହାନି ହେବ। ପୁରୁଣା ରୋଗ ପାଇଁ ଏ ସମସ୍ୟା ସୃଷ୍ଟି ହେଉଛି। ଏହା ଜାଣି ସେହି ରୋଗର ମୂଳୋତ୍ପାଟନ ପାଇଁ
ଯତ୍ନଶୀଳ ହୁଅନ୍ତୁ। ପ୍ରତିଥର ସେଇ ପୁରୁଣା ରୋଗରେ ଘାଣ୍ଟି ହେଉଛନ୍ତି। ଏଇ ଦୁଃସମୟ ଆସିଲେ ସକାଳ 8ଟା 13 ପରେ ପରେ ଦେହ ଭଲ ହୋଇଯିବ, ମନ ଚଳଚଞ୍ଚଳ ହେବ, କାମ କରିବା ପାଇଁ ଇଚ୍ଛା ହେବ, ମନକୁ ସୁଖ ଆସିବ। ନିୟମିତ କରୁଥିବା ସେବା ବୃତ୍ତି ବେଉସାରୁ ରୋଜଗାର ଭଲ ହେବ। କ୍ରମଶଃ ନାନାବିଧ ସୁଖ ଯଥା କୌଳିକ, ମୌଳିକ, ବୌଦ୍ଧିକ, ଆର୍ଥିକ ସୁଖ ମିଳିବ। ଦେହ ସମ୍ପୂର୍ଣ୍ଣ ଭଲ ହୋଇଯିବ, ଶାନ୍ତି ଲାଗିବ। ଆଜି ମଧ୍ୟମ ଧରଣର ଆୟ ହେବ। 8ଟା 13 ଯାଏ ଅଶୁଭ, 8ଟା 13 ପରେ ଶୁଭ। ଏଣୁ ଆମେ ସବୁ ଜାଣି ଶୁଣି ଯଦି ଭୁଲ କରିବା ତାହେଲେ କାହାକୁ କହିବା? କହିବା ନା କାହାକୁ? ହଉ, ମୁଁ ରହିଲି ଆଉ କ'ଣ। ନମସ୍କାର।